ସମସ୍ତଙ୍କୁ Praise the Lord. Deliverance and Power Ministry ମାଧ୍ୟମରୁ ମୁଁ ପ୍ରଭୁଙ୍କର ଦାସ ଦେବେନ୍ଦ୍ର ପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରଭୁ ଅନୁଗ୍ରହ କଲେ, ଦୟା କଲେ ଆଉ ଏ ରାତ୍ର ସମୟରେ ଆପଣମାନଙ୍କ ସମ୍ମୁଖରେ ଏ ଅନଲାଇନ୍ ପ୍ରୋଗ୍ରାମ ମାଧ୍ୟମରେ ଆସିବାକୁ ପ୍ରଭୁ ସୁଯୋଗ ଦେଲେ। ସେଥି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନାମରେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ହଉ। ଆସନ୍ତୁ ମୋର ପ୍ରିୟମାନେ, ଆଜିର ସମସ୍ତ କାର୍ଯ୍ୟ ପ୍ରାର୍ଥନା ସହକାରେ ଆରମ୍ଭ କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରେ, ତୁମର ପ୍ରଶଂସା କରେ, ତୁମର ଗୌରବ କରେ, ତୁମର ମହିମା କରେ। ଆଜିର ସକାଳୁ ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରଭୁ ତୁମେ ସମ୍ଭାଳି ଅଛ, ଆମମାନଙ୍କୁ ସୁସ୍ଥ ସବଳ ରଖିଅଛ, ଜୀବିତମାନଙ୍କୁ ମଧ୍ୟ ରଖିଅଛ। ଆଉ ପ୍ରଭୁ, ଏ ଅନଲାଇନ୍ ପ୍ରୋଗ୍ରାମ ମାଧ୍ୟମରେ ରାତ୍ର ସମୟରେ ଆସିବାକୁ ଏ ସୁଯୋଗ ଦେଇଥିବା ଧନ୍ୟବାଦ। ଆଜିର ସମସ୍ତ କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ନାମରେ ପିତା ପରମେଶ୍ୱର, ପବିତ୍ର ଆତ୍ମା ତୁମେ ଲିଡ୍ କର, ତୁମର ଆତ୍ମାଙ୍କ ଦ୍ୱାରା ପରିଚାଳିତ କର। ଆଗାମୀ ସମସ୍ତ ବିଷୟକୁ ତୁମର ହସ୍ତଗତ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ଛୋଟିଆ ପ୍ରାର୍ଥନା ମାଗେ, ଆମେନ୍। ମୋର ପ୍ରିୟମାନେ, ଏ ଜଗତରେ ଅନେକ ସନ୍ଥ, ପଣ୍ଡିତ, ଜ୍ଞାନୀ, ଅନେକ ଧାର୍ମିକ ବ୍ୟକ୍ତିମାନେ ଏ ଜଗତରେ ଆସିଲେ। ଆଉ କିଏ କିଏ ତ ମାର୍ଗର ଅନୁସନ୍ଧାନ କରିବାକୁ ଲାଗିଲେ, କିଏ ତ ସତ୍ୟର ଅନୁସନ୍ଧାନ କରିବାକୁ ଲାଗିଲେ, କିଏ ତ ଜୀବନର ଅନୁସନ୍ଧାନ କରିବାକୁ ଲାଗିଲେ। ଆଉ ଯେ ମାର୍ଗର ଅନୁସନ୍ଧାନ କରିବାକୁ ଲାଗିଲେ, ମୋର ପ୍ରିୟ ମାନେ, ସେମାନେ ଅନୁସନ୍ଧାନ କରି କରି ଚେଷ୍ଟା କଲେ, କିନ୍ତୁ ସେମାନେ ପ୍ରକୃତ ମାର୍ଗ ନୁହନ୍ତି। ଆଉ ଯେ ସତ୍ୟର ଅନୁସନ୍ଧାନ କରିବାକୁ ବାହାରିଲେ, ସେ ମଧ୍ୟ ପ୍ରକୃତ ସତ୍ୟ ନୁହନ୍ତି। ଆଉ ଯେ ଜୀବନର ଅନୁସନ୍ଧାନ କରିବାକୁ ବାହାରିଲେ ଆଉ ସେ ଜୀବନ ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ସେ ନିଜେ ମଧ୍ୟ ସେ ଜୀବନ ନୁହନ୍ତି। ଆଉ ସେ ମାର୍ଗ, ସତ୍ୟ ଓ ଜୀବନ ସମ୍ବନ୍ଧରେ ତାଙ୍କୁ ଅନୁସନ୍ଧାନ କରି କରି ଚେଷ୍ଟା କଲେ, କିନ୍ତୁ ସଠିକ ବିଷୟକୁ ସେମାନେ ଜାଣିପାରିଲେନି ଆଉ ପାଇପାରିଲେନି। କିନ୍ତୁ ମୋର ପ୍ରିୟମାନେ, ଏ ଜଗତରେ ଆମେ ଦେଖିବାକୁ ପାଉଛୁ, ଅନେକ ସନ୍ଥ, ଅନେକ ମହାପୁରୁଷ, ଅନେକ ପଣ୍ଡିତ, ଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି। ସେମାନେ ଅନେକ ପୁସ୍ତକ ଲେଖିଅଛନ୍ତି। ଅନେକ ପୁସ୍ତକରେ ଅନେକ ଜ୍ଞାନ ବିଷୟରେ ଆମେମାନେ ଜାଣିପାରିବା ଆଉ ଜ୍ଞାନର ଶିକ୍ଷା ମଧ୍ୟ ପାଇପାରିବା। କିନ୍ତୁ ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଜଗତରେ କେବଳ ଏକମାତ୍ର ପୁସ୍ତକ ଅଛି, ଯାହାକୁ ବାଇବଲ ବା ପବିତ୍ର ଧର୍ମଶାସ୍ତ୍ର। ତହିଁରେ ହିଁ ପ୍ରକୃତ ମାର୍ଗ, ସତ୍ୟ ଓ ଜୀବନ ସମ୍ବନ୍ଧରେ ଲେଖାଯାଇଛି। ଆଉ ସେ ମାର୍ଗ, ସତ୍ୟ ଓ ଜୀବନ ଯୀଶୁଖ୍ରୀଷ୍ଟ ହେଉଛନ୍ତି। ତେଣୁକରି ମୋ ପ୍ରିୟମାନେ, ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦରେ ଯୀଶୁଖ୍ରୀଷ୍ଟ କହିଲେ, ଆପଣମାନଙ୍କ ସମ୍ମୁଖରେ ତାହା ମୁଁ ପଢ଼ିବାକୁ ଚାହେଁ ଆଉ ପ୍ରଭୁ ଯାହା କହିଅଛନ୍ତି, ତାହା ହିଁ ଆପଣଙ୍କ ସମ୍ମୁଖ ରଖିବା ଚାହେଁ। ଏଠାରେ ଏଇଭଳି ଲେଖାଯାଏ, ଯୀଶୁ କହିଲେ, ଯୀଶୁ ତାକୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଯେତେବେଳେ ପ୍ରଭୁଙ୍କର ଶିଷ୍ୟ ଥମା ଯୀଶୁଖ୍ରୀଷ୍ଟକୁ ପଚାରୁଅଛନ୍ତି, ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ, "ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଦେଇ ନ ଗଲେ କିଏ ମଧ୍ୟ ପିତାଙ୍କ ନିକଟକୁ ଯାଇପାରେ ନାହିଁ।" ଅନେକ ସନ୍ଥ, ମହାପୁରୁଷ, ଜ୍ଞାନୀ, ପଣ୍ଡିତ, ବିଦ୍ୱାନ ବ୍ୟକ୍ତି ଆସିଲେ, ଯେଉଁ ମାର୍ଗ, ଯେଉଁ ପଥ, ଯେଉଁ ସତ୍ୟ ବା ଯେଉଁ ଜୀବନ ସମ୍ବନ୍ଧରେ ଅନୁସନ୍ଧାନ କରି ଚେଷ୍ଟା କଲେ, କିନ୍ତୁ ସେମାନେ ପାଇପାରିଲେ ନାହିଁ। କିନ୍ତୁ ବାଇବଲ ପ୍ରୁଭ୍ କରୁଛି, ବାଇବଲରେ ହିଁ ଲେଖାଯାଇଛି, ଯୀଶୁଖ୍ରୀଷ୍ଟ ହିଁ ମାର୍ଗ, ସତ୍ୟ ଓ ଜୀବନ। ତେଣୁକରି ମୋ ପ୍ରିୟମାନେ, ଆମେ କେଉଁ ମାର୍ଗରେ ଚାଲୁଛୁ, କେଉଁ ସତ୍ୟ ପଥରେ ଚାଲୁଛୁ, କେଉଁ ଜୀବନ ସମ୍ବନ୍ଧରେ ଆମେମାନେ ଅନୁସନ୍ଧାନ କରୁଅଛୁ, ସେ ବିଷୟକୁ ଆମେ ଜାଣିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ମୋର ପ୍ରିୟମାନେ, କିଏ ମଧ୍ୟ ସତ୍ୟ ମାର୍ଗରେ ଯାଇପାରିବନି, ସତ୍ୟ ବିଷୟ ଜାଣିପାରିବ ନାହିଁ ଆଉ ସେ ସତ୍ୟ ଜୀବନ ସମ୍ବନ୍ଧରେ ସେମାନେ ପାଇପାରିବେନି ବା ଜାଣି ମଧ୍ୟ ପାରିବେନି। ଯେଉଁମାନେ ଯୀଶୁଖ୍ରୀଷ୍ଟ ପାଇଅଛନ୍ତି, ସେମାନେ ମାର୍ଗ ପାଇଅଛନ୍ତି, ସତ୍ୟତା ଜାଣିଅଛନ୍ତି ଆଉ ଜୀବନ ର ଅଧିକାରୀ ହେଉଛନ୍ତି। ତେଣୁକରି ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଲେଖାଯାଏ ବା ବାଇବଲରେ ଲେଖାଯାଏ, ମୋର ପ୍ରିୟମାନେ, ଯୋହନ ଲିଖିତ ସୁସମାଚାର 8ର 32 ପଦରେ ଏଇଭଳିଆ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 8ର 32 ପଦରେ ଏଇଭଳିଆ ଲେଖାଯାଏ, "ପୁଣି ତୁମମାନେ ସତ୍ୟ ଜ୍ଞାତ ହବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।" ତୁମମାନେ ସତ୍ୟ ଜ୍ଞାତ ହବ ଓ ସେ ସତ୍ୟ ହିଁ ତୁମମାନଙ୍କୁ ମୁକ୍ତ କରିବ। ଏ ଜଗତରେ ଅନେକ ବ୍ୟକ୍ତି ସତ୍ୟକୁ ଖୋଜିଲେ, ସତ୍ୟ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ, ସେ ମାର୍ଗ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ, ସେ ଜୀବନ ସମ୍ବନ୍ଧରେ ଜାଣିବାକୁ ଚାହିଁଲେ, କିନ୍ତୁ ସେମାନେ ସେ ସତ୍ୟର ଅନୁସନ୍ଧାନ ପାଇପାରିଲେନି। କିନ୍ତୁ ବାଇବଲ ସମ୍ବନ୍ଧରେ ସେମାନେ ଜାଣିଥାନ୍ତେ, ବାଇବଲ ସମ୍ବନ୍ଧରେ ସେମାନେ ଖୋଜିଥାନ୍ତେ, ବାଇବଲ ସମ୍ବନ୍ଧରେ ବୁଝିବା ଚେଷ୍ଟା କରିଥାନ୍ତେ, ସେମାନେ ମାର୍ଗ ସମ୍ବନ୍ଧରେ ପାଇଥାନ୍ତେ, ସତ୍ୟ ସମ୍ବନ୍ଧରେ ପାଇଥାନ୍ତେ ଆଉ ଜୀବନ ସମ୍ବନ୍ଧରେ ମଧ୍ୟ ପାଇଥାନ୍ତେ, ମୋର ପ୍ରିୟମାନେ। ଆଉ ଯେଉଁମାନେ ସତ୍ୟ ଜାଣିବେ, ସେ ସତ୍ୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ସେ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ମୁକ୍ତ କରିବେ। ମୋର ପ୍ରିୟମାନେ, ମୁଁ କହିବା ଚାହେଁ, ଶୈତାନ ଏଇଭଳିଆ ଲୋକମାନଙ୍କର ଚକ୍ଷୁକୁ ରୁଦ୍ଧ କରିଅଛି। ସେମାନେ ସତ୍ୟକୁ ଦେଖିବେ, କିନ୍ତୁ ଦେଖୁ ଦେଖୁ ସେ ବିଷୟକୁ ଜାଣିପାରିବେନି। ସେମାନେ କର୍ଣ୍ଣ ଅଛି, କିନ୍ତୁ ଶୁଣୁ ଶୁଣୁ ସେମାନେ ସେ ବିଷୟକୁ ବୁଝିପାରିବେନି। ତେଣୁକରି ଆମମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାରକୁ ଶୁଣୁଅଛୁ, ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ଶୁଣୁଅଛୁ, ଆମମାନଙ୍କୁ ସେ ସତ୍ୟ ବିଷୟରେ ପ୍ରକାଶ କରାଯାଉଛି, ସେ ସତ୍ୟ ବିଷୟରେ ଜଣାଯାଉଛି, ସେ ସତ୍ୟ ବିଷୟରେ ଜ୍ଞାତ କରାଯାଉଛି। ଯେତେବେଳେ ମୋ ପ୍ରିୟମାନେ, ଟ୍ରେନ୍ ଚାଲିବା ପାଇଁ ଯେଉଁ ରେଳ ରାସ୍ତାକୁ ନିର୍ମାଣ କରାଯାଇଛି, ଟ୍ରେନ୍ର ଦୁଇଟା ଲାଇନ୍ ଅଛି। ଯେତେବେଳେ ଟ୍ରେନ୍ଟା ଚାଲିବ, ସେ ଦୁଇଟି ଲାଇନ୍ ମଧ୍ୟରେ ହିଁ ଚାଲିବ। ସେ ଦୁଇଟା ଲାଇନ୍କୁ ଛାଡ଼ିଦେଲେ ସେ ହେଉଛି ଟ୍ରେନ୍ଟା କ'ଣ ଆକ୍ସିଡେଣ୍ଟ ହେଇଯାଇପାରେ। ସେପରି ଆମେ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା ଛାଡ଼ି ଅନ୍ୟ ସତ୍ୟତାକୁ ଖୋଜିବାକୁ ଚେଷ୍ଟା କରିବା, ଅନ୍ୟ ଟ୍ରାକ୍ରେ ଚାଲିବା ଚାହିଁବା, ଆମମାନେ ମଧ୍ୟ ନିଜ ଲାଇଫରେ ମଧ୍ୟ ସତ୍ୟତାକୁ ହରାଇବା ଆଉ ସତ୍ୟତାରୁ ଆମମାନେ ବହିର୍ଭୂତ ହେଇଯିବ, ବାଦ ପଡ଼ିଯିବା। ତେଣୁକୁ ଆମର ରେଳ ଲାଇନ୍ର ଦୁଇଟି ତାର ପଟରେ ଦେଇକରି ଟ୍ରେନ୍ ଯାଏ, ସେପରି ଈଶ୍ୱରଙ୍କର ବାକ୍ୟକୁ ଶୁଣିଲେ ଆପଣମାନେ ଈଶ୍ୱରଙ୍କ ରାଜ୍ୟର ଠିକ୍ ପଟରେ ଚାଲିପାରିବେ ଆଉ ଠିକ୍ ଲାଇନ୍ରେ ଯାଇପାରିବେ। ହାଲେଲୁୟା। ଆଉ ଯୋହନ ଲିଖିତ ସୁସମାଚାର 5ର 24 ପଦରେ ଏଇଭଳିଆ ଲେଖାଯାଏ, ମୋର ପ୍ରିୟମାନେ, ସେ ବିଷୟ ମୁଁ କହିବାକୁ ଚାହେଁ ଆପଣଙ୍କ ନିକଟରେ ପଢ଼ିକି। ଏ ବାକ୍ୟରେ ଏଇଭଳିଆ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 5ର 24 ପଦରେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି" ବୋଲି ଯୀଶୁଖ୍ରୀଷ୍ଟ କହିଲେ, "ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛି।" ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ବାକ୍ୟକୁ ଶୁଣିଲେ ଆଉ ସେ ସତ୍ୟ ବାକ୍ୟ ଶୁଣିବା ଦ୍ୱାରା ସେମାନେ ମୁକ୍ତ ହେଲେ, ଆଉ ସେ ସତ୍ୟ ବାକ୍ୟକୁ ବିଶ୍ୱାସ କରୁଥିବା ଦ୍ୱାରା ସେ ବ୍ୟକ୍ତିମାନେ କ'ଣ ମୃତ୍ୟୁକୁ ଅତିକ୍ରମ କରି। ମୃତ୍ୟୁ ହେଉଛି ଗୋଟେ ବ୍ୟକ୍ତିକୁ ଗୋଟେ ଆବଦ୍ଧ କରି ପକାଏ। ମୃତ୍ୟୁ ଗୋଟେ ବ୍ୟକ୍ତିକୁ ତାର ମୃତ୍ୟୁର ସୀମା ମଧ୍ୟରେ ରଖେ। କିନ୍ତୁ ଯୀଶୁକୁ ଯେଉଁମାନେ ଜାଣିଅଛନ୍ତି, ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ଗ୍ରହଣ କରିଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ବିଶ୍ୱାସ କରିଅଛନ୍ତି, ସେମାନଙ୍କୁ ମୃତ୍ୟୁର ଆବଦ୍ଧରେ ରଖିପାରିବନି। ମୃତ୍ୟୁର ସେ ଅଧୀନରେ ସେମାନେ ରହିପାରିବେ ନାହିଁ। କାରଣ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟୀ ହୋଇଛନ୍ତି। ଏହା ପ୍ରକୃତ ସତ୍ୟତା ଅଟେ, ମୋର ପ୍ରିୟମାନେ। ତେଣୁକରି ଆମମାନେ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁଞ୍ଜୟୀ ହେଲେ, ସେ ପ୍ରଭୁକୁ ଆମେ ଯଦି ବିଶ୍ୱାସ କରୁଅଛୁ, ଜାଣୁଅଛୁ, ତାଙ୍କୁ ଗ୍ରହଣ କରିଅଛୁ, ହେଲେ ଆମେ ଯେତେବେଳେ ବିଶ୍ୱାସ କରିବା, ଗ୍ରହଣ କରିବା, ହେଲେ ସେତେବେଳେ ମୋ ପ୍ରିୟମାନେ, ଆମମାନେ ମଧ୍ୟ ମୃତ୍ୟୁର ଅଧୀନ ରହିବା ନାହିଁ। କାରଣ ମୃତ୍ୟୁକୁ ଅତିକ୍ରମ କରି ଜୀବନର ବା ଜୀବନରେ ପ୍ରବେଶ କରିବା। କୋଉଠି? ଜୀବନରେ ପ୍ରବେଶ କରିବା ବା ଅନନ୍ତ ଜୀବନର ଅଧିକାରୀ ହେବା। ଆଉ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଶୁଣି, ପ୍ରଭୁଙ୍କର ବାକ୍ୟକୁ ଶୁଣି, ପ୍ରଭୁଙ୍କ ସତ୍ୟତାକୁ ଜାଣି ସେମାନେ ଯଦି ସତ୍ୟତାକୁ ଗ୍ରହଣ କରିବେ ନାହିଁ, ସତ୍ୟତା ବିଷୟ ଜାଣିବା ଚାହିଁବେ ନାହିଁ, ସେମାନେ ବିଚାରିତ ହେବେ ଆଉ ସେମାନେ ମୃତ୍ୟୁର ଆବଦ୍ଧରେ ରହିବେ। ମୃତ୍ୟୁର ଅଧୀନ ରହିବେ। କିନ୍ତୁ ଯୀଶୁକୁ ଜାଣିବା ଲୋକମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନ ମଧ୍ୟରେ ପ୍ରବେଶ କରିଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ ରାସ୍ତା ଖୋଲିଅଛନ୍ତି। ସେ ହିଁ ପ୍ରକୃତ ରାସ୍ତା ଅଟନ୍ତି। ଆଉ ସତ୍ୟତା ଜାଣିବାକୁ ଚାହାନ୍ତି, ସେ ହିଁ ପ୍ରକୃତ ସତ୍ୟ ଅଟନ୍ତି। ଆଉ ଜୀବନ ପାଇବାକୁ ଚାହୁଁଛନ୍ତି, ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ଜୀବନ ଅଟନ୍ତି। କାରଣ ଯୀଶୁ ଖ୍ରୀଷ୍ଟ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ।" ହାଲେଲୁୟା। ଯିଏ ମୋ ଠାରେ ବିଶ୍ୱାସ କରେ, ଯଦି ବି ସେ ମରିବ, ସେ ବଞ୍ଚିବ। ଯୀଶୁ ଖ୍ରୀଷ୍ଟକୁ ଆମେ ବିଶ୍ୱାସ କରୁଛୁ, ତେଣୁକରି ଆମେ ଏ ଜଗତରେ ଅବଭିୟସଲି ଦିନେ ନା ଦିନେ ଏ ଶାରୀରିକ ଜୀବନକୁ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଆମେ ଏ ଶାରୀରିକ ଜୀବନକୁ ତ୍ୟାଗ କଲା ପରେ ଆମେ ଆତ୍ମିକ ରାଜ୍ୟର ଅଧିକାରୀ ହେବ। ଅନେକ ପଣ୍ଡିତ, ଅନେକ ମହାପୁରୁଷ, ଅନେକ ଜ୍ଞାନୀ, ଅନେକ ସନ୍ଥ, ଏଭଳିଆ ବ୍ୟକ୍ତି ହେଲେ, ସମସ୍ତେ ମରିଲେ, କିନ୍ତୁ କିଏ ମଧ୍ୟ ଉଠି ପାରିଲେ ନାହିଁ। ସମସ୍ତେ ମରିଲେ, ନିଜକୁ ଈଶ୍ୱର, ନିଜକୁ ପ୍ରଭୁ, ନିଜକୁ ଭଗବାନ ବୋଲି କହୁଥିଲେ। ମୋ ପ୍ରିୟମାନେ, ଏ ସତ୍ୟତା ଜାଣନ୍ତୁ। ନିଜକୁ ଯେଉଁମାନେ ପ୍ରଭୁ, ନିଜକୁ ମହାପୁରୁଷ, ନିଜକୁ ଭଗବାନ, ନିଜକୁ ସନ୍ଥ ବୋଲି ନିଜକୁ ସେ ପରିଚୟ ଦେଉଥିଲେ, କିନ୍ତୁ ସେମାନେ ମରିକି ଉଠି ପାରିଲେନି। କିନ୍ତୁ ମୁଁ କହିବା ଚାହେଁ, ଏକମାତ୍ର ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ ମରିକି ତୃତୀୟ ଦିନରେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁଞ୍ଜୟୀ ହେଲେ। ତେଣୁକରି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟତା ଜାଣିବା ଦ୍ୱାରା ଆମେ ପ୍ରଚାର କରୁଅଛୁ, ଆପଣମାନଙ୍କୁ ଜଣାଉଛୁ। କାରଣ ଆପଣମାନେ ମଧ୍ୟ ସତ୍ୟତାକୁ ଜାଣନ୍ତୁ, ମୁକ୍ତ ହୁଅନ୍ତୁ। ମୁଁ କହିବା ଚାହେଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ କହିବା ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅନେକ ବ୍ୟକ୍ତି ସତ୍ୟତାକୁ ଜାଣିବାକୁ ଚାହାନ୍ତି ନାହିଁ, ତେଣୁ ସେମାନେ ମୁକ୍ତ ହୋଇପାରନ୍ତି ନାହିଁ। ସତ୍ୟତାକୁ ଯେ ଜାଣିବା ଚାହିଁବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପ୍ରଭୁ ହିଁ ସେମାନଙ୍କୁ ମୁକ୍ତ କରିବେ, ମୋ ପ୍ରିୟମାନେ। ତେଣୁକରି ଆଜିକାଲି କ'ଣ ହେଉଛି? ଧର୍ମ ନାମରେ ଅନେକ ଲୋକକୁ ମାଡ଼ ମରାଯାଉଛି, ଅନେକ ଲୋକକୁ ଜେଲରେ ରୁଦ୍ଧ କରାଯାଉଛି, ଅନେକ ଲୋକକୁ, ପ୍ରଭୁଙ୍କର ସେବକ ସେବିକା, ପ୍ରଭୁଙ୍କର ଲୋକମାନଙ୍କୁ ଧର୍ମ ନାମରେ ନିନ୍ଦା, ତାଡ଼ନା, ଅପମାନ ଦେଇ ସେମାନଙ୍କୁ ମିଥ୍ୟା ଆରୋପ କରି ସେମାନଙ୍କୁ କାରାରୁଦ୍ଧ କରାଯାଉଛି। ତାହା ସତ୍ୟ ନୁହଁ, ତାହା ମିଥ୍ୟା ଅଟେ। କିନ୍ତୁ ଯୀଶୁକୁ ଯେଉଁମାନେ ଜାଣିଅଛନ୍ତି, ସେମାନଙ୍କୁ 2000 ବର୍ଷ ପୂର୍ବରୁ ସମସ୍ତ ବନ୍ଧନ, ସମସ୍ତ ରୋଗରୁ, ସମସ୍ତ ପାପରୁ, ସମସ୍ତ ଅଭିଶାପରୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ମୁକ୍ତ କରିଅଛନ୍ତି। ଆପଣ କେଉଁ ଧର୍ମକୁ ବିଶ୍ୱାସ କରୁଛନ୍ତି? କୌଣସି ଧର୍ମ ଆପଣଙ୍କୁ ମୁକ୍ତ କରିପାରିବନି। ଏ ସତ୍ୟତା ଜାଣନ୍ତୁ ମୋ ପ୍ରିୟମାନେ। ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ସେ ମାର୍ଗ ଅଟନ୍ତି, ସେ ଜୀବନ ଅଟନ୍ତି। ହେଲେ ସତ୍ୟ ପରମେଶ୍ୱରଙ୍କ ପୁତ୍ରକୁ ଆପଣ ବିଶ୍ୱାସ କଲେ ଆପଣମାନେ ପ୍ରକୃତ ରୂପେ ମୁକ୍ତତା ହେଇପାରିବେ ଆଉ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ। ଏହା ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଟେ। ଆଜି ଆପଣଙ୍କ ପାଇଁ ସୁଯୋଗ ଅଛି। ଆପଣ ସେ ଧାର୍ମିକ ମନୋଭାବ ନେଇ ଅନ୍ୟମାନଙ୍କୁ ହତ୍ୟା କରୁଛନ୍ତି, ଅନ୍ୟମାନଙ୍କୁ ମାଡ଼ ମାରୁଛନ୍ତି, ଅନ୍ୟମାନଙ୍କୁ ଯେପରି କାରାଗୃହରେ ରୁଦ୍ଧ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ସତ୍ୟତା ଯେତେବେଳେ ଜାଣିବେ, ଆପଣମାନେ ଯୀଶୁଙ୍କର ସାକ୍ଷୀ ସ୍ୱରୂପ ହେଇପାରିବେ। ଆପଣମାନେ ସୁସମାଚାର ମଧ୍ୟ ଅନ୍ୟ ଲୋକକୁ ଶୁଣାଇ ପାରିବେ, ଅନ୍ୟ ନିକଟରେ ପ୍ରଚାର କରିପାରିବେ। ମୋର ପ୍ରିୟମାନେ, ଏ ବାଇବଲକୁ ଆମେ ଦେଖାଉଛୁ। ଏ ବାଇବଲ ହିଁ ପ୍ରକାଶ କରୁଛି, ଯୀଶୁଖ୍ରୀଷ୍ଟ ହିଁ ମାର୍ଗ, ପଥ ବା ସେ ସତ୍ୟ ଆଉ ସେ ହିଁ ଜୀବନ ଅଟନ୍ତି। ଆଉ ଏ ବାଇବଲ ହିଁ ପ୍ରକାଶ କରୁଛି, ଯୀଶୁଖ୍ରୀଷ୍ଟ ମରିକି ସେ ତୃତୀୟ ଦିନ ଉଠିଲେ, ଏ ଜଗତରେ 40 ଦିନ କାଳ ରହିଲେ। କେତେ? 40 ଦିନ କାଳ ରହିଲେ। ଆଉ 500ରୁ ଉର୍ଦ୍ଧ୍ୱ ଲୋକକୁ ସେ ଦର୍ଶନ ଦେଲେ। ଏଇଭଳି କୌଣସି ପ୍ରଭୁ ବା ଭଗବାନ ବା ଈଶ୍ୱର ଅଛନ୍ତି କି, ଯେ ମରିକି ଉଠିଅଛନ୍ତି, ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି? କିନ୍ତୁ କେବଳ ଏକମାତ୍ର ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମରିକି ଉଠିଲେ ଆଉ ଲୋକମାନଙ୍କୁ, 500ରୁ ଉର୍ଦ୍ଧ୍ୱ ଲୋକକୁ ବାଇବଲ ପ୍ରକାଶ କରୁଛି। କରିନ୍ଥୀୟ ଲେଖାଯାଏ, ସେ ଦର୍ଶନ ଦେଲେ, 40 ଦିନ ଏ ଜଗତ ରହିଲେ। ତେଣୁକରି ଆମେ ଯୀଶୁଖ୍ରୀଷ୍ଟଙ୍କ ସତ୍ୟତା ପ୍ରଚାର କରୁଛୁ, ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କହୁଅଛୁ। ତେଣୁ ଆପଣମାନେ ଯେତେବେଳେ ସତ୍ୟ ବିଷୟ ଜାଣିବେ, ମୋ ପ୍ରିୟମାନେ, ଆପଣମାନେ ମୁକ୍ତ ହେଇଯିବେ। ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମିକ ହେଇଯିବେ ଆଉ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଅନ୍ୟ ନିକଟରେ ମଧ୍ୟ ବାଣ୍ଟି ପାରିବେ। ମୁଁ ଯେତେବେଳେ ସତ୍ୟତା ଜାଣିଲି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ପରମେଶ୍ୱରଙ୍କର ପୁତ୍ର। ମୁଁ ମଧ୍ୟ ଯୀଶୁଙ୍କର ସୁସମାଚାର ପ୍ରଚାର କରିବାକୁ ଆଗ୍ରହ ପ୍ରକାଶ କଲି। ଆପଣ ମଧ୍ୟ ଯେତେବେଳେ ସତ୍ୟ ବିଷୟ ଜାଣିବେ, ଅନ୍ୟ ନିକଟରେ ସେ ସତ୍ୟ ସୁସମାଚାରକୁ ପ୍ରଚାର କରିବେ। ତେଣୁକରି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସତ୍ୟତା ଜାଣନ୍ତୁ, ମୁକ୍ତ ହୁଅନ୍ତୁ। ତେଣୁକରି ପ୍ରଭୁ ମୋତେ ଅନୁଗ୍ରହ କଲେ, ଦୟା କଲେ, ଯେଉଁ ସତ୍ୟତାର ଅନୁସନ୍ଧାନ ବିଷୟରେ ଏ ବିଷୟବସ୍ତୁ ଆପଣଙ୍କ ସମ୍ମୁଖ ରଖିବାକୁ ପ୍ରଭୁ ସାହାଯ୍ୟ କଲେ। ଏ ଜଗତରେ ଆମେ ସମସ୍ତ ବିଷୟ ଦେଖୁଛୁ। ଯେଉଁ ସମସ୍ତ ଜାଗତିକ ବିଷୟ, ଯେଉଁ ଘର, ଏ ଦୁନିଆର ସମସ୍ତ ବିଷୟ ଦେଖୁଛୁ, ସେମାନଙ୍କର ପ୍ରକୃତ ସତ୍ୟତା ନାହିଁ। ଦିନେ ନା ଦିନେ ଲୋପ ପାଇବ, ଧ୍ୱଂସ ପାଇବ, ନଷ୍ଟ ହେଇଯିବ। କିନ୍ତୁ ଏ ପବିତ୍ର ଶାସ୍ତ୍ର ବାଇବଲରେ, ମୋର ପ୍ରିୟମାନେ, ଆମେ ଦେଖିବାକୁ ପାଉଛୁ, ବାଇବଲର ଗୋଟିଏ ବାକ୍ୟ ମଧ୍ୟ ବିନ୍ଦୁ ବିସର୍ଗ ଲୋପ ପାଇବ ନାହିଁ। ଏ ବାଇବଲରେ ପ୍ରକୃତ ସତ୍ୟତା ଅଛି। ଅନେକ ପୁସ୍ତକ ମାନେ ନିଜର ଜ୍ଞାନ, ବୁଦ୍ଧି, ଶକ୍ତି ଦ୍ୱାରା ଲେଖାଯାଇଛି, କିନ୍ତୁ ବାଇବଲ ପ୍ରଭୁଙ୍କର ଆତ୍ମା ଦ୍ୱାରା ପ୍ରଭୁଙ୍କର ଲୋକମାନେ ଲେଖିଅଛନ୍ତି। ଆଉ ବାଇବଲ ହିଁ ସତ୍ୟତା ବିଷୟରେ ସାକ୍ଷ୍ୟ ଦିଏ, ଆଉ ସତ୍ୟତା ବିଷୟରେ ସୂଚନା ଦିଏ, ଆଉ ସତ୍ୟତା ବିଷୟରେ ହିଁ ଜଣାଏ। ଆପଣଙ୍କର ସତ୍ୟତା, ଆପଣଙ୍କ ଲାଇଫର ସତ୍ୟତା, ଆପଣଙ୍କର ଜୀବନର ସମସ୍ତ ନିଗୂଢ଼ ତତ୍ତ୍ୱ ବାଇବଲ ହିଁ ପ୍ରକାଶ କରେ। ତେଣୁକରି ମୋର ପ୍ରିୟମାନେ, ଆମେ ଅନ୍ୟ ପ୍ରତି ଈର୍ଷା ଭାବ ହେବା ନାହିଁ, ଅନ୍ୟମାନଙ୍କୁ ଧର୍ମ ନାମରେ ତାଡ଼ନା ଦେବା ନାହିଁ, ଅନ୍ୟକୁ ମାଡ଼ ମାରିବା ନାହିଁ। ଯେପରି ସତ୍ୟତା ଜାଣି ଆପଣମାନେ ମୁକ୍ତ ହୁଅନ୍ତୁ, ଅନ୍ୟମାନଙ୍କୁ ପ୍ରେମ କରିବା ଶିଖନ୍ତୁ। କୌଣସି ଧର୍ମ, କୌଣସି ଭାଷା, କୌଣସି ଗୋଷ୍ଠୀ ଆପଣମାନଙ୍କୁ ଉଦ୍ଧାର କରିପାରିବନି, ଆପଣଙ୍କୁ ପରିତ୍ରାଣ ଦେଇପାରିବନି। କେବଳ ଏକମାତ୍ର ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପରିତ୍ରାଣ ଦେଇପାରିବେ, ଆପଣମାନଙ୍କୁ ମୁକ୍ତ କରିପାରିବେ, ଆପଣମାନଙ୍କୁ ମୋକ୍ଷ ଦେଇପାରିବେ। ଆଉ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ହିଁ କେବଳ ପରିତ୍ରାଣ ପାଇପାରିବେ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ ଏ ସମ୍ବାଦକୁ ଆଉ ଜାଣନ୍ତୁ, ସତ୍ୟତାକୁ ଜାଣନ୍ତୁ ଆଉ ଆପଣମାନେ ମିଥ୍ୟାର କାର୍ଯ୍ୟରୁ ମୁକ୍ତ ହୁଅନ୍ତୁ। ଯେଉଁ ପ୍ରଭୁର ଦାସ ଦାସୀମାନଙ୍କୁ ଆପଣମାନେ ନିନ୍ଦା ତାଡ଼ନା ଦେଉଛନ୍ତି ସେ ଧର୍ମ ନାମରେ, ସେ ଧର୍ମ ଆପଣଙ୍କୁ କେବେ ଉଦ୍ଧାର କରିପାରିବନି, କେବେ ମୁକ୍ତତା କରିପାରିବନି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଜାଣନ୍ତୁ, ଆପଣମାନେ ମୁକ୍ତ ହେବେ ଆଉ ଉଦ୍ଧାର ହେଇପାରିବେ, ଆଉ ସତ୍ୟ ମାର୍ଗ ସମ୍ବନ୍ଧରେ ଜାଣିପାରିବେ, ଆଉ ସତ୍ୟ ପଥ ସମ୍ବନ୍ଧରେ ଜାଣିପାରିବେ, ଆଉ ସତ୍ୟତା ଜାଣିପାରି ଆପଣ ଜୀବନର ଅଂଶ ହେଇପାରିବେ, ସତ୍ୟ ଜୀବନର ଅଂଶ ହେଇପାରିବେ। କାରଣ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ବିଶ୍ୱାସ କରିବେ, ସେମାନେ ବିନଷ୍ଟ ନୁହେଁ, ସେମାନେ ହିଁ ଅନନ୍ତ ଜୀବନ ପାଇବେ। ଏ ଜଗତର ସମସ୍ତ ବିଷୟ ବିନଷ୍ଟ ହେବ, ଧ୍ୱଂସ ହେବ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ କେବେ ଧ୍ୱଂସ ହେବ ନାହିଁ, ବିନଷ୍ଟ ହେବ ନାହିଁ। ଯୀଶୁ ଖ୍ରୀଷ୍ଟ ମରିକି ଉଠିଲେ, ଆଉ ଯେଉଁ ଶରୀରରେ ମରିଥିଲେ, ମୋର ପ୍ରିୟମାନେ, ସେ ଶରୀରରେ ସେ ଉଠିଲେ। ନିଜ ଶକ୍ତିରେ ଆଉ ପ୍ରଭୁଙ୍କର ଆତ୍ମାଙ୍କ ଶକ୍ତିରେ ସେ ଉଠିଲେ, ତାହା ସତ୍ୟ ଅଟେ। ତେଣୁ ଆପଣମାନେ ସେ ସତ୍ୟ ଈଶ୍ୱରଙ୍କ ପୁତ୍ରକୁ ଜାଣନ୍ତୁ ଆଉ ମୁକ୍ତ ହୁଅନ୍ତୁ। ସେ 2000 ବର୍ଷ ପୂର୍ବେ କାଲବରୀ କ୍ରୁଶରେ ଆପଣଙ୍କର ପାପ ନିମନ୍ତେ, ସମଗ୍ର ମାନବ ଜାତିର ପାପ ନିମନ୍ତେ, ସମସ୍ତ ୱାର୍ଲଡର, ସମସ୍ତ ବିଶ୍ୱ ଜଗତର ସମସ୍ତ ଧର୍ମ, ସମସ୍ତ ଗୋଷ୍ଠୀ, ସମସ୍ତ ଭାଷାବାଦୀ, ସମସ୍ତ ଲୋକଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଜୀବନ ଦେଇଛନ୍ତି। କେବଳ ସେ ଗୋଟେ ଧର୍ମ ପାଇଁ ଆସିଲେ ନାହିଁ, ଗୋଟେ ଗୋଷ୍ଠୀ ପାଇଁ ଆସିଲେ ନାହିଁ, ଆପଣଙ୍କ ପାଇଁ, ମୋ ପାଇଁ, ସମସ୍ତ ପାଇଁ ଆସିଲେ। ତେଣୁ ଏହା ପ୍ରକୃତ ସତ୍ୟତା ଅଟେ। ଯୀଶୁଖ୍ରୀଷ୍ଟକୁ ଜାଣିବେ, ଆପଣମାନେ ମୁକ୍ତ ହୋଇପାରିବେ ଆଉ ସେ ସତ୍ୟ ବାକ୍ୟ ଜାଣିପାରିବେ। ଆଉ ପ୍ରଭୁ ଆଜିର ବାକ୍ୟ ଦ୍ୱାରା, ଏ ଶିକ୍ଷା ଦ୍ୱାରା ଆଉ ସତ୍ୟତା ଆପଣଙ୍କ ଠାରେ ପ୍ରକାଶ କରନ୍ତୁ। ଆପଣମାନଙ୍କର ଆତ୍ମିକ ଚକ୍ଷୁ ଖୋଲନ୍ତୁ, ଆପଣମାନଙ୍କର ଆତ୍ମିକ ହୃଦୟକୁ ଖୋଲନ୍ତୁ। ଆଉ ଯେପରି ଯେଉଁ ଚକ୍ଷୁରୁ ଦେଖିବେ, ସେ ଚକ୍ଷୁରେ ବି ଆପଣ ଜାଣିପାରିବେ ସତ୍ୟତା, ଆଉ ଯେଉଁ ଚକ୍ଷୁରେ ଈଶ୍ୱରଙ୍କ ବାକ୍ୟ ଶୁଣିକିରି ଆପଣ ଗ୍ରହଣ କରିପାରିବେ। ଆଉ ଏ ବାକ୍ୟ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଚୁର ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ, ଆଜିର ସମସ୍ତ କାର୍ଯ୍ୟ ସମାପ୍ତ କରିବା ପ୍ରାର୍ଥନା ସକାରେ। ପ୍ରଭୁ ଯୀଶୁ ବାପା, ଯେଉଁ ସତ୍ୟତା ସମ୍ବନ୍ଧରେ ଯେଉଁ ସୁସମାଚାର ପ୍ରଭୁ ପ୍ରଚାର କରିବାକୁ ଯେଉଁ ଶକ୍ତି ସାମର୍ଥ୍ୟ ଦେଲ, ଯେଉଁ ଭାଇ ଭଉଣୀ ପ୍ରଭୁ ଏ ସୁସମାଚାରକୁ ଶୁଣିବେ, ସେ ଭାଇ ଭଉଣୀଙ୍କ ଜୀବନ ତୁମେ କାର୍ଯ୍ୟ କର। ସେ ଭାଇ ଭଉଣୀଙ୍କ ଜୀବନ ତୁମେ ଆଶୀର୍ବାଦ କର। ସେମାନଙ୍କ ଆତ୍ମିକ ଚକ୍ଷୁ ଖୋଲିଦିଅ, ଆତ୍ମିକ କର୍ଣ୍ଣ ଖୋଲିଦିଅ, ଆତ୍ମିକ ହୃଦୟ ଖୋଲିଦିଅ, ଯେପରି ଆତ୍ମିକ ଚକ୍ଷୁରେ ତୁମର ଦର୍ଶନ କରିପାରିବେ, ଆତ୍ମିକ କର୍ଣ୍ଣରେ ଯେପରି ତୁମର ବାକ୍ୟକୁ ଶୁଣିପାରିବେ, ଓ ଆତ୍ମିକ ହୃଦୟ ଖୋଲିଦିଅ, ଯେପରି ସେ ହୃଦୟରେ ତୁମରି ସେ ବାକ୍ୟ ପଡ଼ିବ ଆଉ ସେ ବାକ୍ୟ ଯେପରି ଅଙ୍କୁରିତ ହୋଇପାରିବ। ସେ ସେମାନେ ଯେଉଁ ବାକ୍ୟ ଶୁଣିକିରି ସତ୍ୟତା ସତ୍ୟତା ଜାଣିକରି ସେମାନେ ପରିତ୍ରାଣ, ଉଦ୍ଧାର ଅଂଶ ହେଇପାରିବେ। ଆଉ ସେଥିପାଇଁ ସାହାଯ୍ୟ କର। ଏ ବାକ୍ୟ ମାଧ୍ୟମରେ ସମସ୍ତଙ୍କୁ 100% ନାଚରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ କର। ପ୍ରଭୁ, ଏ ଅନଲାଇନ୍ ପ୍ରୋଗ୍ରାମ ମାଧ୍ୟମରେ ରାତ୍ର ସମୟରେ ଜଡ଼ିତ ହେବାକୁ ସାହାଯ୍ୟ କଲ, ମୋତେ ସୁସମାଚାର ପ୍ରଚାର କରିବା ସୁଯୋଗ ଦେଲ ବୋଲି ଧନ୍ୟବାଦ ଦେଇ, ସମସ୍ତ ଆଦର, ମହିମା, ପ୍ରଶଂସା, ଗୌରବ, ସମ୍ଭ୍ରମ ଦେଇ ଏ ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ God bless you. Praise the Lord. Thank you.